ଉସିନର ଦେଶର ରାଜା ଶିବି ଦିନେ ରାଜସଭାରେ ବସିଥିବା ସମୟରେ ଗୋଟିଏ କପୋତ ଉଡ଼ିଆସି ରାଜାଙ୍କ କୋଳରେ ପଡ଼ିଗଲା। କପୋତଟି ଭୟଭୀତ ହେବା ପରି ଜଣାପଡ଼ୁଥିଲା। କପୋତ ପଛେ ପଛେ ଗୋଟିଏ ବାଜପକ୍ଷୀ ଉଡ଼ିଆସି ରାଜାଙ୍କ ଆଗରେ ବସିପଡ଼ିଲା। ବାଜପକ୍ଷୀ ମନୁଷ୍ୟ ଭାଷାରେ କହିଲା, "ଆପଣ ଜଣେ ନ୍ୟାୟବନ୍ତ ରାଜା। ଆପଣ କାହାରି ଆହାର ଛଡ଼ାଇ ନେବା ଠିକ୍ ନୁହେଁ। ଏ କପୋତଟି ମୋର ଆହାର। ଆପଣ ତାକୁ ଛାଡ଼ିଦିଅନ୍ତୁ। " ମହାରାଜା ଶିବି କହିଲେ, "ଏ କପୋତ ମୋର ଶରଣାଗତ। ମୁଁ ଶରଣାଗତକୁ ଛାଡ଼ିପାରିବି ନାହିଁ। " ବାଜପକ୍ଷୀ କହିଲା, "ମୁଁ ବହୁତ କ୍ଷୁଧାର୍ତ୍ତ। ଆପଣ ମୋର ଆହାର ଛଡ଼ାଇ ନେଇ ମୋ ପ୍ରାଣ ନେଉଛନ୍ତି କାହିଁକି? " ରାଜା କହିଲେ, "ତୁମର କାମ ତ ଯେକୌଣସି ମାଂସରେ ଚଳିଯାଇପାରିବ। ତୁମ ଲାଗି ଏ କପୋତଟି କାହିଁକି ପ୍ରାଣ ହରାଇବ? ତୁମର କେତେ ମାଂସ ଦରକାର? " ବାଜପକ୍ଷୀ କହିଲା, "ମହାରାଜ, କପୋତ ମରୁ ବା ଅନ୍ୟ କୌଣସି ପ୍ରାଣୀ ମରୁ, କାହାକୁ ମାରିଲେ ତ ଯାଇ ମାଂସ ମିଳିବ। ସବୁ ପ୍ରାଣୀ ତ ଆପଣଙ୍କ ପ୍ରଜା, ସମସ୍ତେ ଆପଣଙ୍କ ଶରଣାଗତ। ଅନ୍ୟ କାହାକୁ ମାରିବା ଅପେକ୍ଷା ଏଇ କପୋତଟିକୁ ମାରିଲେ ଦୋଷ କ'ଣ? ମୁଁ ସଦ୍ୟ ମାଂସ ଖାଉଥିବା ପ୍ରାଣୀ। ମୁଁ ଅପବିତ୍ର ମାଂସ ଖାଏ ନାହିଁ। ଏହି କପୋତ ଓଜନର କୌଣସି ପବିତ୍ର ପ୍ରାଣୀର ତାଜା ମାଂସ ଯଦି ମୋତେ ଦେବେ, ତାହାହେଲେ ସେତିକିରେ ମୋର କ୍ଷୁଧା ନିବାରଣ ହୋଇପାରିବ। " ରାଜା ଟିକେ ଭାବିସାରି କହିଲେ, "ମୁଁ ଅନ୍ୟ କୌଣସି ପ୍ରାଣୀକୁ ମାରିବି ନାହିଁ। ନିଜ ଦେହର ମାଂସ ହିଁ ମୁଁ ତୁମକୁ ଦେବି। " ବାଜ କହିଲା, "ଜଣେ ଚକ୍ରବର୍ତ୍ତୀ ସମ୍ରାଟ ହୋଇ ସାମାନ୍ୟ ଗୋଟେ କପୋତ ପାଇଁ ନିଜ ଦେହକୁ କାହିଁକି କାଟିବେ? ଆପଣ ଆଉ ଥରେ ବିଚାର କରନ୍ତୁ। " ରାଜା କହିଲେ, "ତୁମେ ମାଂସ ନିଅ ଏବଂ ନିଜର କ୍ଷୁଧା ନିବାରଣ କର। ଶରଣାଗତ ପ୍ରାଣୀର ରକ୍ଷା ପାଇଁ ଏ ଶରୀରର ଉପଯୋଗ ହେବାଠାରୁ ବଳି ଆଉ ଏହାର କୌଣସି ଉତ୍ତମ ଉପଯୋଗ ନାହିଁ। " ମହାରାଜାଙ୍କ ଆଦେଶକ୍ରମେ ନିକିତି ଅଣାଗଲା। ଗୋଟିଏ ପଲାରେ କପୋତକୁ ରଖାଗଲା ଏବଂ ଅନ୍ୟ ପଲାରେ ମହାରାଜ ନିଜର ବାମ ବାହୁ କାଟି ରଖିଦେଲେ। କିନ୍ତୁ କପୋତ ପଟର ପଲାଟି ଭୂମିରୁ ଉଠିଲା ନାହିଁ। ମହାରାଜା ଶିବି ନିଜର ଗୋଟିଏ ଗୋଡ଼ କାଟି ରଖିଦେଲେ। ତଥାପି କପୋତର ଓଜନ ଅଧିକ ହେଲା। ତା'ପରେ ଅନ୍ୟ ଗୋଡ଼ଟି ମଧ୍ୟ କାଟି ରଖିଦେଲେ। ତଥାପି କପୋତ ପଟର ପଲାଟି ତଳୁ ଉଠିଲା ନାହିଁ। ଶିବିଙ୍କର ଦେହ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା, କିନ୍ତୁ ତାଙ୍କ ମନରେ ତିଳେମାତ୍ର ଦୁଃଖ ନ ଥିଲା। ଏଥର ସେ ନିଜେ ପଲା ଉପରେ ବସିଗଲେ ଏବଂ ବାଜକୁ କହିଲେ, "ତୁମେ ମୋର ଏଇ ଶରୀରକୁ ଭକ୍ଷଣ କରି ତୁମର କ୍ଷୁଧା ନିବାରଣ କର। " ମହାରାଜ ଶିବି ଯେଉଁ ପଲାରେ ବସିଥିଲେ, ଏଥର ସେ ପଲାଟି ଭାରୀ ହୋଇ ତଳେ ଲାଗିଗଲା ଏବଂ କପୋତର ପଲା ଉପରକୁ ଉଠିଗଲା। ମାତ୍ର ସମସ୍ତେ ଦେଖିଲେ ଯେ ବାଜପକ୍ଷୀଟି ଦେବରାଜ ଇନ୍ଦ୍ରଙ୍କ ରୂପରେ ପ୍ରକଟ ହୋଇଛି ଏବଂ କପୋତ ରୂପଧାରୀ ଅଗ୍ନିଦେବ ମଧ୍ୟ ନିଜ ପ୍ରକୃତ ରୂପରେ ଦଣ୍ଡାୟମାନ। ଅଗ୍ନିଦେବ କହିଲେ, "ମହାରାଜ, ଆପଣ ଏତେ ବଡ଼ ଧର୍ମାତ୍ମା ଯେ ଆପଣଙ୍କ ସଙ୍ଗେ ମୁଁ କ'ଣ, ବିଶ୍ୱରେ କେହି ବି ସମକକ୍ଷ ହୋଇପାରିବେ ନାହିଁ। " ଇନ୍ଦ୍ର ଶିବିଙ୍କ ଶରୀରକୁ ପୂର୍ବବତ୍ କରିଦେଲେ ଏବଂ କହିଲେ, "ଆପଣଙ୍କଠାରୁ ଧର୍ମ ପରୀକ୍ଷା ନେବା ପାଇଁ ଆମ୍ଭେମାନେ ବାଜ ଓ କପୋତ ରୂପରେ ଆସିଥିଲୁ। ଆପଣଙ୍କ ଯଶ ଅମର ରହିବ।